ଆଶ୍ଚର୍ଯ୍ୟ, ଏହି ସ୍ଥାନରେ ରାତି ସାରା ଯଦି ତଳେ ଶୋଇଲେ ଆପଣ ଗର୍ଭବତୀ ହେବେ। ଆଜିର ଏହି ବିକାଶଶୀଳ ଯୁଗରେ ଯେଉଁଠାରେ ପ୍ରତିଦିନ ନୂଆ ନୂଆ ଉଦ୍ଭାବନ ହୋଇଥାଏ ଏବଂ ମଣିଷକୃତ ସମସ୍ତ କାର୍ଯ୍ୟ ବି ରୋବଟ୍ କରିଥାଏ, କିନ୍ତୁ ସେହି କ୍ଷେତ୍ରରେ ଅନ୍ୟପଟେ ଅଜୀବ ଆମ ଦେଶ ଏପରି କିଛି ଲୋକମାନ୍ୟତା ରହିଛି ଯାହାକୁ ଆପଣମାନେ ବିଶ୍ୱାସ କରିବା କଷ୍ଟକର ହୋଇଯିବ। ଆଜି ମୁଁ ଯେଉଁ ଚମତ୍କାରିତା ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ତାହା ଆପଣ ଶୁଣି ଆପଣଙ୍କ ରୁଙ୍କ ଟୁଙ୍କୁରି ଉଶିବ। ମାତା ସମୀସାଙ୍କ ମନ୍ଦିର ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ୍ୟ। ଭାରତରେ ଏକ ମନ୍ଦିର ଏହି ମାନ୍ୟତା ରହିଛି କି ଏଠାରେ ତଳେ ଶୋଉଥିବା ମହିଳାମାନେ ଆପେ ଆପେ ଗର୍ଭବତୀ ହୋଇଯାଇଥାନ୍ତି। ଏହି ସ୍ଥାନଟି ହିମାଚଳର ମଣ୍ଡି ଜିଲ୍ଲାର ଲାଭଦଣ୍ଡ ତହସିଲ ଅନ୍ତର୍ଭୁକ୍ତ ସୀମସ ଗ୍ରାମର ମାତା ସୀମସଙ୍କ ମନ୍ଦିର ପରିଚିତ। ଏହି ମନ୍ଦିରରେ ଦେବୀ ସୀମିସାଙ୍କୁ ସନ୍ତାନଦାତ୍ରୀ ରୂପେ ଲୋକେ ଜାଣିଥାନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ଅନେକ ସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତି ନିମନ୍ତେ ମାତାଙ୍କୁ ପ୍ରାର୍ଥନା କରିଥାନ୍ତି ଏବଂ ସେମାନେ ଗର୍ଭବତୀ ହୋଇଥାନ୍ତି। ଯେଉଁମାନେ ଏଠାରେ ଶ୍ରଦ୍ଧାପୂର୍ବକ ମାତାଙ୍କ ମନ୍ଦିରକୁ ଆସିଥାନ୍ତି ସେମାନଙ୍କୁ ମାତା ଆଶୀର୍ବାଦ ରୂପରେ ସ୍ୱପ୍ନାଦେଶ ଦେଇ ସନ୍ତାନ ପ୍ରାପ୍ତି ନିମନ୍ତେ ଆଶୀର୍ବାଦ କରିଥାନ୍ତି। ବିଜ୍ଞାନ ସିନା ଏହି କଥାକୁ ମାନୁନାହିଁ, କିନ୍ତୁ ଅନେକ ଲୋକ ଏଠାରେ ତାଙ୍କର ଇଚ୍ଛା ପୂରଣ କରିସାରିଛନ୍ତି। ଆଶ୍ଚର୍ଯ୍ୟ ନା, ଏହି ସ୍ଥାନରେ ରାତିରେ ଶୋଇଲେ ଗର୍ଭବତୀ ହୋଇଯିବେ।